ଆମ ସମସ୍ତ ଓଡ଼ିଆ ଘରେ କଳା ଜିରାର ବ୍ୟବହାର ବିଭିନ୍ନ ଖାଦ୍ୟ ପଦାର୍ଥରେ କରାଯାଇଥାଏ। ଖାଇବାର ସ୍ୱାଦକୁ ଏହା ବଢ଼ାଇବାରେ ସାହାଯ୍ୟ କରିଥାଏ। ଖାଦ୍ୟର ସ୍ୱାଦକୁ ବଢ଼ାଉଥିବା କଳା ଜିରା ସ୍ୱାସ୍ଥ୍ୟ ପାଇଁ ବି ବେଶ ହିତକର। ତେବେ ଆସନ୍ତୁ ଜାଣିବା କଳା ଜିରାରେ କ'ଣ ରହିଛି। ଭିଟାମିନ୍, ଆଇରନ୍, ସୋଡିୟମ୍, କ୍ୟାଲସିୟମ୍, ଆମିନୋ ଏସିଡ୍ର ଫାଇବର, ପ୍ରୋଟିନ୍ ଓ ଫ୍ୟାଟି ଏସିଡ୍, ଏଥିରେ ଆଣ୍ଟିଭାଇରାଲ, ଆଣ୍ଟି ଇନ୍ଫ୍ଲାମେଟୋରୀ ଓ ଆଣ୍ଟି କ୍ୟାନ୍ସର ଗୁଣ ରହିଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ମତରେ କଳା ଜିରା ରକ୍ତ ଶର୍କରା ସ୍ତରକୁ ନିୟନ୍ତ୍ରଣ କରିଥାଏ, ଇନ୍ସୁଲିନ୍ ପ୍ରଡକ୍ସନକୁ ଉନ୍ନତ କରିଥାଏ, ମଧୁମେହର ବିଭିନ୍ନ ଲକ୍ଷଣକୁ ବି ଦୂର କରିଥାଏ। ତେବେ ଗବେଷଣାରୁ ଜଣାପଡ଼ିଛି ଯେ ଯଦି ଦିନକୁ ଦୁଇଥର କଳା ଜିରା ତେଲ ବ୍ୟବହାର କରିବା ତେବେ କୋଲେଷ୍ଟ୍ରଲ ସ୍ତର ନିୟନ୍ତ୍ରିତ ହେବ। ତା ସହିତ ଏହାକୁ ସେବନ କରିବା ଦ୍ୱାରା ରକ୍ତରେ ଟ୍ରାଇଗ୍ଲିସେରାଇଡ୍ ଫ୍ୟାଟ୍ ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ତେବେ କଳା ଜିରାରେ ଥିବା ବିଭିନ୍ନ ପୋଷକ ତତ୍ତ୍ୱ ଥଣ୍ଡା ଓ କାଶଠାରୁ ଦୂରେଇ ରଖେ। ବିଶେଷଜ୍ଞମାନଙ୍କ ମତରେ କଳା ଜିରାକୁ ଉଷୁମ କରି ମହୁ ସହିତ ଖାଇବା ଦ୍ୱାରା କାଶରୁ ଆରାମ ମିଳେ। ଯେଉଁ ବ୍ୟକ୍ତିମାନଙ୍କର କଫ ରହିଥାଏ ସେମାନେ ନିୟମିତ ଭାବରେ କଳା ଜିରା ତେଲକୁ ଉଷୁମ ପାଣିରେ ପକାଇ ଶୁଙ୍ଘିବା ଦ୍ୱାରା ଆରାମ ମିଳିବ। ଛାତିରୁ କଫ କମିବା ସହିତ ଗଳା ମଧ୍ୟ ଆରାମ ଲାଗିବ।